କାଇଁ ମ ସେଦିନ ଦେବା 100 ଦେ। ହଏ ରେ ପାଶରେ ଯାଇଛି ରେ ଏବେ ତ ଧରି ନାଇଁ ଡାବୁ ଆବକା 50 ଗୁଟେ ଅଛି ନେଇଥା ଆଉ 50 ଦେବି ପରେ। ତୋର 100 ଟଙ୍କା ବାକି ପଇସା ଅଛି କେବେ ଦବୁ ମ? 50 ଅଛି ବନା ହେଡ଼ି ଏଇଟା ରଖ ତ ଆରି 50 ପରେ ଦେବି। ହଉ ହଉ କାଇଁ ଭାନା ସିଧେ ମୁଇଁ 200 ଦେଲି ଯାଉ 100 ଫେରେ ନା ମତେ। ହଉ 50 ଗୋଟେ ନେଇଥ 50 ଗୋଟେ ପରେ ଦେବି। रे तोर 50 गुट बाकी दिल कि नहीं नहीं जा हैं हाँ। छिड़ला अरे मागबू नहीं मके ନାଇଁ ତମର 50 ବାକି ଥିଲା ପରା ହୋ ନେଇ ଯାଅ ଛିଡ଼ଲା। ହଁ ହଉ କ୍ଲିୟର ହେଇଗଲା। मोर 50 तिला पर है ना दे दियो छिड़ जीवो। ନିଅ 50 ନିଅ ତମର କ୍ଲିୟର ହେଇଗଲା ସୁଝିଗଲା। सब रो क्लियर तो रे चल ले ଡାବୁ ତ ଆସି ନାହିଁ କ୍ଲିୟର କେମିତି ହେଲା? मते बाकी मागा को आछथि।